ବର୍ତ୍ତମାନ ମହାପ୍ରଭୁଙ୍କର ରାକ୍ଷୀର ପ୍ରସ୍ତୁତ ଚାଲିଛି। ଇଏ ପ୍ରଥମେ ଆମେ ବାସୁଙ୍ଗା ପାଟକୁ ଚାରିଟି କଲର ବିଭକ୍ତ କରି, ନାଲି, ହଳଦିଆ, ବାଇଗଣୀ, ନୀଳ, ଚାରିଟା ରଙ୍ଗରେ ବିଭକ୍ତ କରିକି ବର୍ତ୍ତମାନ ଚାରିଟି ରାକ୍ଷୀ ପ୍ରସ୍ତୁତ ରହିଛି। ତା ସାଙ୍ଗରେ ଆମର ଗୋଟିଏ ଚାରିଟି ଗୁଆମାଳ ହେଇଛି। ଗୋଟିଏ ଗୁଆମାଳରେ 54ଟି ଗୁଆ ଲାଗି ଗୋଟେ ଗୁଆମାଳ ପ୍ରସ୍ତୁତ କରାଯାଇଛି ଚାରୋଟି। ଆଉ ଆମ ରାକ୍ଷୀର ବାନ୍ଧନୀ ଫିତା ମଧ୍ୟ ଚାରୋଟି ପ୍ରସ୍ତୁତ କରା ଚାଲିଛି। ଏହା ଆଉ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଯିବ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତି। 28 ତାରିଖ ଦିନ ମହାପ୍ରଭୁ ପରିଧାନ କରିବେ ଆମର ଏଇ ବାସୁଙ୍ଗା ପାଟ ପ୍ରସ୍ତୁତ କରିଥିବା ରାକ୍ଷୀ।